ଗୋଲାପ ଦିବସେ ଗୋଲାପୀ ଚିଠିକୁ ଗୋଲାପ ଦିବସେ ଗୋଲାପ ଚିଠିକୁ ଗୋଲାପରେ ସଜେଇ ଦେଲି। ସେଇ ଚିଠି ଶେଷେ ଗୋଲାପୀ କାଳିରେ ନା ତାର ଲେଖିଦେଲି, ନା ତାର ଲେଖିଦେଲି। ଗୋଲାପ ରାଣୀ ତ ଗୋଲାପ ଚେହେରା, ଗୋଲାପ ରାଣୀ ତ ଗୋଲାପ ଚେହେରା, ଗୋଲାପ ପାଖୁଡ଼ା ଓଠ। ଗୋଲାପ ଜଳରେ ଗାଧୋଇ ଆସିଛି, ଗୋଲାପ ଜଳରେ ଗାଧୋଇ ଆସିଛି, ବାସୁଛି ଗାଧୁଆ ତୋଠ, ବାସୁଛି ଗାଧୁଆ ତୋଠ। ଇଚ୍ଛା ହୁଏ ତୋର ଗୋଲାପୀ ଦେହକୁ, ଇଚ୍ଛା ହୁଏ ତୋର ଗୋଲାପୀ ଦେହକୁ, ଦିଅନ୍ତି କି ଟିକେ ଛୁଇଁ, ଦିଅନ୍ତି କି ଟିକେ ଛୁଇଁ। ଗୋଲାପ ବଣର ଭଅଁର ସାଜନ୍ତି, ଗୋଲାପ ବଣର ଭଅଁର ସାଜନ୍ତି, ପ୍ରିୟା ମୁଁ ତମରି ପାଇଁ, ପ୍ରିୟା ମୁଁ ତମରି ପାଇଁ। ଅପେକ୍ଷା କରିଛି ଉତ୍ତରର ତୋର, ଅପେକ୍ଷା କରିଛି ଉତ୍ତରର ତୋର, ଗୋଲାପ ବାସନାରେ ଭିଜି, ଗୋଲାପ ବାସନାରେ ଭିଜି। ଗୋଲାପୀ ଗୋଲାପୀ ସୁନେଲି ସପନ, ଭାବନାରେ ହଜି ହଜି, ଭାବନାରେ ହଜି ହଜି।